ଭଲ ସତୁଟି ଏଗୁଡ଼ା ବୋଧେ କିଲିକିଆ ନାଇଁ କି ଅଧ କିଲିକିଆ ନାଇଁ କି ଅଧ କିଲିକିଆଟା ଭଲରେ ଦେଖିକି ଦେଇଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଅଛନ୍ତି। ତ ମୋର ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଭିଡ଼ିଓ ଷ୍ଟାର୍ଟିଂରୁ ଏବଂ ଥମ୍ନେଲ୍ରୁ ଦେଖିକି ଆପଣ ଜାଣିସାରିଥିବେ ଯେ ଆଜି ମୁଁ କ'ଣ କରିବା ପାଇଁ ଯାଉଛି। କିଛି ନାହିଁ, ବହୁତ ଦିନ ହେଲା କୁକିଂ ଭିଡ଼ିଓଟେ ହେଇନି, ଆଜି ଗୋଟେ କୁକିଂ ଭିଡ଼ିଓଟେ ବନାଇବା ଛତୁ ଉପରେ। ଚାଲନ୍ତୁ। ତ କ'ଣ କହୁଥିଲେ, ଛତୁକୁ ଛିଣ୍ଡେଇକି ଟିକେ ହଳଦୀ ପାଣିରେ ପକାଇଦେଲେ କ'ଣ ହବ ନା, ସେତେ ଯାହା ପୋକ ଜୋକ ଯାହା ଥିବେ ସବୁ ମରିଯିବେ। ଠିକ୍ ଅଛି, ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ ହେଲା ବେଳକୁ ଆମେ ଦେଖିବା। ବନ୍ଧୁମାନେ, ଆଜି ଆମେ ଛତୁ ବେସର ବନାଇବା ପାଇଁ ଯାଉଛେ। ତ ସେଥିପାଇଁ ଦରକାର ସୋରିଷ, ଶୁଖିଲା ଲଙ୍କା, ରସୁଣ, ରସୁଣ ଚୋପା ଛଡ଼େଇନି, ଖରାପ ହେବେନି, ଚୋପା ଛଡ଼ା ହେଇଯିବ, ଏବଂ ପାନ ମଧୁରି। ତ ଏଇସବୁ ଆଇଟମ୍କୁ ନେଇକି ପ୍ରଥମେ ଶିଳରେ ବାଟିଦେବା। ଗ୍ରାଇଣ୍ଡିଂ କଲେ ବି ହେବ, ବଟ୍ ଶିଳରେ ବାଟିଲେ ଟିକିଏ ଖଦଡ଼ ଖଦଡ଼ ରହିବ, ଟେଷ୍ଟଟା ଭଲ ରହିବ। ତ ବନ୍ଧୁମାନେ, ଆଜି ଆମେ ଛତୁ ବେସର କରିବା। ସେଥିପାଇଁ ଆମକୁ ଦରକାର ଛତୁ, ଯେଉଁଟାକୁ ଆମେ ହଳଦୀ ପାଣିରେ ଭଲକି ଭାବେ ଧୋଇ ଦେଇଥିବା। ତାପରେ ଦରକାର ସୋରିଷ, ଶୁଖିଲା ଲଙ୍କା, ରସୁଣ, ପାନମୁଦିରେ ବଟା ହେଇଥିବା ବେସର। ତାପରେ ଦରକାର କିଛିଟା କଟା ଆଳୁ। ତାପରେ ଦରକାର କିଛି ଟମାଟୋ, କଟା ହେଇଥିବା ଟମାଟୋ, ଏବଂ ଶେଷରେ ଦରକାର କଟା ଯାଇଥିବା ପିଆଜ, କଟକି ଧନିଆ ଏବଂ ହଳଦୀ ଗୁଣ୍ଡ। ତ ବନ୍ଧୁମାନେ ଚାଲନ୍ତୁ, ଆମେ ଏବେ ପ୍ରିପେୟାର କରିବା ଛତୁ ବେସର। ବର୍ତ୍ତମାନ ଆମେ ଗ୍ୟାସ୍ ଲଗାଇକି କଡ଼େଇ ବସାଇଦେବା। କଡ଼େଇ ଗରମ ହେଇଛି, ସେଥିରେ ଆମେ ତେଲ କିଛିଟା ପକାଇଦେବା। ଗରମ ହେଲା ପରେ ଆମେ ସେଥିରେ କିଛି ସୋରିଷ ପକାଇଦେବା। ସୋରିଷ ଭଲ ଭାବେ ଫୁଟି ଯାଇଛି, ସେଇଥିରେ ଆମେ କଟା ଯାଇଥିବା ପିଆଜକୁ ପକାଇବା। ଘାଣ୍ଟୁଥିବା ତେଲ, ପିଆଜ ଟିକେ ନାଲି ହେଲା ପରେ ଆମେ ଘଟଣାରେ ଘାଣ୍ଟୁଥିବା। ଭାଜି ହେଲା ପରେ ସେଥିରେ ଆମେ ଛତୁ ପକାଇ ଛତୁକୁ ମଧ୍ୟ ଭାଜିଦେବା। ତାଙ୍କ ଗ୍ୟାସକୁ ହାଇ ଫ୍ଲେମରେ ଦେଇକି ଛତୁରେ ଗୋଟେ ଘାଣ୍ଟିଦେବା, ବହୁତ ଗୁଡ଼ିଏ ପାଣି ମରିବ ସେଥିରୁ। ବର୍ତ୍ତମାନ ଦେଖନ୍ତୁ ଛତୁରୁ ବହୁତ ଗୁଡ଼ିଏ ପାଣି ବାହାରୁଛି, ପାଣି ପୁରା ବାହାରିବ। ପାଣି ବାହାରିଲା ପରେ ଆମେ ଟମାଟୋ ପକାଇବା, ତାପରେ ଆଳୁ ପକାଇକି ଭଲକି ଭାଜିବା, ଏବଂ ଶେଷକୁ ଆମେ ଯେଉଁ ସୋରିଷ ବଟାଟା ଅଛି ସେଇଟାକୁ ପକାଇକି ଭାଜିବା। ତ ଆଜିର ଭିଡ଼ିଓର ମେନ୍ କୁକ୍ ହେଉଛନ୍ତି ମୋ ବୋଉ। ମୋ ରୋଷେଇଙ୍କ ମତ ଅନୁସାରେ ପାଣି ଏତିକି ଥାଉ, ସେଥିରେ ଆମେ ଟମାଟୋ ଆଳୁ ପକାଇଲେ କ'ଣ ହବ, ଦୁଇଟାକୁ ସିଝିଯିବ ଭଲକିରି। ଶେଷକୁ ଆମେ ବେସର ବଟାଟା ପକାଇବା। ତ ବର୍ତ୍ତମାନ ଟମାଟୋ ପକାଇବା, ସେପଟେ ଝିଅ ମୋର କୁଲୁ କୁଲୁ ହେଉଛି ଆଉ। ଆଳୁ ପକାଇଦେବା, ପକାଇ ଭଲ ହେଇଛି। ତାହେଲେ ଆମେ ତରକାରୀରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ସବୁଠୁ ମେନ୍ ଜିନିଷ ହେଲା ଲୁଣ, ଲୁଣଟା ସ୍ୱାଦ ଅନୁସାରେ ଆପଣ ବର୍ତ୍ତମାନ ପକାଇବେ। ଲୁଣଟା ତ ମୂଳରୁ ମୁଁ କହିନଥିଲି, କାରଣ ଲୁଣଟା ହେଉଛି କମ୍ପଲସରି ଜିନିଷ, ଏଇଟା କହିବା ଦରକାର ନାହିଁ। ଆପଣ ଯେମିତି ବି ଲୁଣ ପକାଇବେ, ଯାହା ଲୁଣ ଦରକାର ନାହିଁ ଲୁଣ ପକାଇବନି। ପୁରା ଦେଶୀ ଷ୍ଟାଇଲରେ ଛତୁ ବେସରଟା ଅଛି। ଆପଣ ଯଦି ରେଷ୍ଟୁରାଣ୍ଟ ଯିବେ, ସେମାନେ ଛତୁକୁ ଛାଣିକି ଫ୍ରାଏ କରିକି ବହୁତ ଇଆଡ଼ କେମିକାଲ୍ସ ପକାଇଦେବେ। ତ ଏଇଥିରେ ବର୍ତ୍ତମାନ ଆପଣ ଏପର୍ଯ୍ୟନ୍ତ ଯାହା ଦେଖିଲେ କିଛି ଇଆଡ଼ ଛୋଟ ଜିନିଷ ପଡ଼ୁନି। ଦେଶୀ ମସଲା, ଦେଶୀ ମସଲା ମାନେ କ'ଣ, ସୋରିଷ, ପାନ ମଧୁରୀ, ଶୁଖିଲା ଲଙ୍କା, ରସୁଣ, ଏତିକି ପଡ଼ିତ ମସଲା ହେଲା କ'ଣ, ଲଙ୍କା ଗୁଣ୍ଡ ତ ପଡ଼ିବାର ନାହିଁ ଏଥିରେ କ'ଣ। ତରକାରୀ ସୋରିଷ ବଟାଟା ଦେଇଦେବା,
ତ ସୋରିଷଟା ଯେତେ ସିଝିବ ଟେଷ୍ଟଟା ସେତେ ଭଲ ଆସିବ। ବର୍ତ୍ତମାନ ସୋରିଷ ଗୋଟା ପଡ଼ିଯାଇଛି, ତାକୁ ଭଲ ଘାଣ୍ଟି ଦେବା। ତେଲ ବସେଇବା ଲାଗିଲ, ତରକାରୀଟା ଫୁଟିବା ପାଇଁ ତାପରେ ଘୋଡ଼ଣଟା ପକେଇଦେବା ଏବଂ ତାକୁ ହେଲେ କିଛି ସମୟ ପାଇଁ ଛାଡ଼ିଦେବା। ଛତୁ ବେସର କରିବାଟା କିଛି କଷ୍ଟ କାମ ନୁହଁ। ପ୍ରଥମେ ଛତୁ ପିଆଜକୁ ଭଲ ଭାବେ ଭାଜିଦେବା। ସେଇଟା ଠିକ୍ସେ ଭଲ ହେଇକି ଭାଜିଲା ବେଳକୁ ଟମାଟୋ ଆଳୁ ପକାଇକି ତାକୁ ପରେ ଆଉଥରେ ଭାଜିଦେବା ଏବଂ ଟିକିଏ ସେଥିରୁ ପାଣି ମରିଲା ପରେ ସେଥିରେ ଆମେ ବଟା ଦେଇଥିବା ବେସରକୁ ପକାଇ ଦେଇକି ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। କାହିଁକି ବେସରଟା ଭଲ ହେଇକି ଫୁଟିଲା ପରେ, ଆଳୁଟା ଭଲ ହେଇକି ସିଝିଲା ପରେ ଛତୁ ବେସରଟା ଭଲ ଲାଗିବ। ତ ସେପଟେ ତରକାରୀ ସିଝିବା ଭିତରେ, ତରକାରୀ ପ୍ରିପେୟାର ହେବା ଭିତରେ ଆମେ ଏପଟେ ଟିକେ ଅଫିସ୍ କାମ ଟିକେ କରିଦେବା। ଏବଂ ଆଜି ଯଦି ଆପଣ ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ରେକମେଣ୍ଡ କରନ୍ତୁ। ତ ବର୍ତ୍ତମାନ ଆସନ୍ତୁ ଦେଖିବା ତରକାରୀ ହେଲାଣି ନାହିଁ, ଦେଖିଦେବା ଟିକେ ତରକାରୀ ତଳେ ମଧ୍ୟ ତରକାରୀ ପୁରା ବଢ଼ିଆ ହେଇଯାଇଛି। ଭଳିଆ ଭଳିଆ ବା ସେତିକି ପାଣି ରଖିବେ ମଜା ଲାଗିବ। ଜଷ୍ଟ ଆମେ ହେଲେ ଗ୍ୟାସ୍ଟାକୁ ବନ୍ଦ କରିଦେବା ଯେହେତୁ ହେଇଗଲାଣି। ଶେଷକୁ ଏଇଠି ଥିବା ଧନିଆ ପତ୍ର ଦେବା, କଟକ ଧନିଆ ଟେଷ୍ଟ ହେଇ ଭଲ। ତ ବର୍ତ୍ତମାନ ଖାନା ଆସିଯାଇଛି, ଭାତ ଡାଲମା ଛତୁ ବେସର। ତ ଆସନ୍ତୁ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ତ ବର୍ତ୍ତମାନ ଛତୁଟା ଦେଖିବା କେମିତି ଲାଗୁଛି। ଛତୁ ବେସରଟା ବଢ଼ିଆ ଭଲ ଲାଗୁଛି, ଛତୁ ମସଲାଠୁ ଛତୁ ବେସରଟା ବଢ଼ିଆ। ତ ଆପଣ ବି ବନାନ୍ତୁ, ଘରେ ଖାଆନ୍ତୁ ଏବଂ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ଶ୍ରାବଣ ମାସ ଚାଲିଛି, ସେଇଟା ଅଛି ତା'ର ଲାଷ୍ଟ ଉଇକ୍। ତ ଆଇଁଷ ମାଂସ ଦେଖି ମାଂସ ସାରା କିଛି ନାହିଁ, ତ ଭାବିଲା ଯେ ଟିକେ ସାଧା କରିବା, ସାଧାରେ ନେକ୍ସଟ ତ ସାଧାରେ କ'ଣ ଗୋଟେ ଏକ୍ସଟ୍ରା ଆଇଟମ୍ କରିବାର ଅଛି। ଛତୁ ଆଣିଦେଲି, ଛତୁ ବେସର ବଢ଼ିଆ ଲାଗେ କରିଦେଲି ଏବଂ ଆପଣମାନଙ୍କ ସହିତ ସେୟାର୍ କଲି। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ କୁହନ୍ତୁ ଭିଡ଼ିଓଟା କେମିତି ଲାଗିଲା। ତ ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଦେଖନ୍ତୁ, ଜୟ ଜଗନ୍ନାଥ।